शुभ मध्याह्न छात्र माने सुंदरगढ़ वर्चुअल लाइव क्लास को स्वागत। यही लाइव क्लास जोड़ी नवम श्रेणी समस्त छात्र छात्री शिक्षक शिक्षयित्री शिक्षाप्रेमी बंधुगण एवं प्रशासनिक अधिकारी समस्त उम्र शुभाभिनंदन एवं नमस्कार। मु श्रीमती कामिन दास सरकारी उन्नत उच्च विद्यालय कुलवार शिक्षयित्री अटे। पाने आज आम एक सुंदर कविता पढ़ा जाऊे जार नाम है हे मोर कलम जहाँ को रचना करछंती साहित्य आकाशर विप्लवी एवं एक निर्भीक कवि गोदावरीश महापात्र सत्यवादी एवं मानववादी जातीयतावादी और मानववादी कवि भाव कवि गोदावरीश महापात्र सुपरिचित सत्यवादी बकुल वनर चुरीयना कुंज तले जो वन विद्यालय गठित होता प्रकृत एक मनीष गढ़ा कारखाना जो थी आम पंडित गोपबंधु आचार्य हरिहर कृपा सिंधु पंडित नीलकंठ एवं गोदावरीश मिश्र तत्वावधान गोदावरीश महापात्र निजर साहित्य साधना सहित देश मातृकार सेवाई निजक प्रतिज्ञाबद्ध करते चल आज आम हे मोर कलम विषय टी पढ़ा आज पढ़ा आम कौन ना हे मोर कलम जार जी कवि थी आम किए ना गोदावरीश महापात्र एक अक्टोबर 1898 मसीह से जन्मग्रहण करते जड़े ओडिया कवि गाल्पिक आउ निछक प्रतिश्रवि आंकबार एक सिद्धस्थ कवि जहाँ जन्म पुरी जिलार बाणपुर अंतर्गत कुमारंग शासन में होता एवं तांकर काव्यकृति थी 1938 मसीह से प्रकाश करते एक व्यंगात्मक पत्रिका निया खुंटा ता पूर्व आम जीवा ये जो हे मोर कलम कलम ना कलम विषयटी आम कलम हे मोर कलम पुस्तक आनीत एथिरे कवि भावुक समालोचक मानक अस्त्र ही कलम जो थी से निछक प्रतिच्छवि आंकी था एवं यही कलम दुर्नीति विरोध में स्वर उत्तोलन करे नूतन परिवर्तन दुर्नीति उद्धार कर नूतन परिवेश सृष्टि करिवारे मुख्य भूमिका निये कलम तेणु कवि कलम मध्यम देश में किपरि सचेतनता हे देश राष्ट्र अराजकता किपरि समभाव निजर प्रतिश्रुति अंकन करेंगे समस्त न्याय धर्म मार्गें प्रतिफलित हे प्रतिफलित हे ता कलम से आवश्यकता कर आज आम पढ़ा कौन ना निया खुंटा लिखी 1914 मसीह गोटे से लिखी थे जोटा कि बाणपुर मात्र 13 वर्ष बयस पुस्तक से लिखी थे आसला 1938 मसीह से लिखी थे प्रकाश करते एक व्यंगात्मक पत्रिका जो निया खुंटा ये निया खुंटा कौन ना देश राज्य एवं राष्ट्र में जो मैंने निजर व्यक्तिगत स्वार्थ साधन में निमर्जित होते से विरुद्ध छद्म रूप प्रकाश कर स्वर उत्तोलन कर निछक प्रतिच्छवि आंकी पारे ये निखुंटे प्रतिपादित होता कविता पुस्तक था उठ कंकाल कंटा और फुल बंका और सीधा पहाच तलर घास हाँशाल विप्ल आदि कविता पुस्तक गल्प संकलन था एवं मत बंची नील मास्टराणी श्रुति संचयन मु दिने मंत्री थी आदि गल्प संकलन ये मोर कलम कविता संस्कृत कविता हे मोर कलम पुस्तक आनीत यही कवित वैप्लविक आदर्श भूरीबुद्धि निर्देशन रही केमती ना जपरी बलशाड़ी बलवान है तार धन पुंजीपतिर बल है तार धन एवं अनीति राजनेता मानकर व्यभिचार है बल यही सब दुर्नीति को अवलोकन कर कवि प्राण व्यथित हो पड़ी तेणु से कलम को आह्वान करम को कलम मध्यम निजर मनोभाव को परिपुष्ट करने कलम सहायता नहीं कवितार वैप्लविक विप्लव परिवर्तन से आशा करवितार वैप्लविक आदर्श भूरीभूरी निदर्शन रही जुगे जुग अशी पे अशी कहले कौन ना अशी कहले आमर खंडा मसीहला कलम अशी खंडा ठारु कलम अत्यंत बलशाड़ी तेरे जुगे जुग अशी ठारु मसी जी शक्तिशाली ताहा कवित कवि प्रतिपादन करिछंती जो काव्यकृति था तामदे निया खुंडा जोटा कि निछक प्रतिश्रुति आंकवाई सक्षम होते
ତା ସାଙ୍ଗରେ ଥିଲା ଉଠ କଙ୍କାଳ ଓଡ଼ିଆ ଉଠ କଙ୍କାଳ ଆଉ ସେ ଉଠ କଙ୍କାଳ ଜାଗଦୁର୍ବଳ ଭୂତଗୌରବ ମୃତଗୌରବ ସୃଷ୍ଟି ହେବା ପାଇଁ ସେ ଓଡ଼ିଆ ସୁପ୍ତ ଜାତିକୁ ଉତ୍ଥିତ କରିବା ପାଇଁ ସେ ଆହ୍ୱାନ ଦେଉଥିଲେ ଏବଂ ତାଙ୍କର ଲେଖା ଥିଲା ଏକ ଗଳ୍ପ କ'ଣ ନା ନୀଳମାଷ୍ଟ୍ରାଣୀ ଏଠି ଦିଆହେଇଛି ଉଠ କଙ୍କାଳର କିଛି ପ୍ରତିଛବି ନିଆହେଇଛି କବି ଗୋଦାବରିଶ ମହାପାତ୍ର ଦୁର୍ଗମ ଗିରି ଦୁର୍ଗ ପାଚିର ଜୁଆର ଜୀର୍ଣ୍ଣ ଦୁଆର ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ ପୃଥିବୀ ଧାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ ଘୋରଧାର ସତ ସରଦାର ଶିର କର ଉନ୍ନତତର ଉଠ କଙ୍କାଳ ଛିଡ଼ି ଶୃଙ୍ଖଳ ଜାଗ ଦୁର୍ବଳ ଆଜି ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି ମେଘାସନ ତଳ ମନ୍ଦ୍ର ନିନାନ୍ଦ ବାଜେ ଫୁଲଝର ବୁକେ ରାଇବଣିଆର ରଣ ସଙ୍ଗୀତ ଗଞ୍ଜାମ ପଥେ ଡାକେ ସିଂହ ଭୂମି କହେ ମରଣ ଦୁଆରେ ବିଶାଖାପାଟଣା ଚାହିଁ ସନ୍ତାନ ମୁଖେ ଶମଶାନ ମୁଖେ ପ୍ରାଣ ସଙ୍କେତ ନାହିଁ ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ି ଶୃଙ୍ଖଳ ଆଜି ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି ଯାହାକି ଆମର ରଚନା କରିଛନ୍ତି କିଏ ନା ଏଇ ବିପ୍ଳବୀ କବି ଆମର ଗୋଦାବରିଶ ମହାପାତ୍ର ହେମର କଲମ ଚିର ବିପ୍ଳବୀ ହେ ଚିର ମୌନୀ କହ ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହର ମୂଲ୍ୟ ତୁମର କେତୋଟି ପଇସା ତନୁତ ଦୁର୍ବଳ ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ତଳା ଧରା ତଳ ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାନ୍ତନ ଉତ୍କଳେ ଜାଗ୍ରତ କର ଉଦ୍ୟତ କରେ ଏ ମଡ଼ା ଜାତିକି ଥରେ ପିଲାମାନେ ଆମେ ବୁଝିବା ହେ ମୋର କଲମ ଏଇଟା ଗୋଟେ ସମ୍ବୋଧୀ କବିତା କବି କଲମକୁ କହିଛନ୍ତି ହେ ମୋର କଲମ ଚିର ବିପ୍ଳବୀ କଲମ ସବୁବେଳେ ବିପ୍ଳବ କରି ଆସିଛି ଏଠି ଚିର ହେଲେ ପିଲାମାନେ କ'ଣ ନା ଚିର ହେଲା ଯେ ପ୍ରତ୍ୟେକ ଦିନ ପ୍ରତିଦିନ ସବୁଦିନ ଚିର ସବୁଦିନ ପାଇଁ ବିପ୍ଳବ ବିପ୍ଳବ କ'ଣ ପିଲେ ନା ବିପ୍ଳବରେ ଯେ ପରିବର୍ତ୍ତନ ପାଇଁ ସ୍ୱର ଉତ୍ତୋଳନ କରିଛି ଯେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ବିପ୍ଳବ କରି ଆସି ଜନଜାଗରଣ ସଚେତନ ପାଇଁ ଯିଏ ସ୍ୱର ଉତ୍ତୋଳନ କରିଛି ସବୁଦିନ ପାଇଁ ଯେ କଲମ କ'ଣ କରିଛି ପରିବର୍ତ୍ତନ ଘଟେଇ ଚାଲିଛି ହେଚିର ମୌନୀ କ ଏଠି ମଧ୍ୟ ମୌନୀ ହେଲା କ'ଣ ନୀରବରେ ରହିବା ଚୁପ୍ ରହିବା ହେ କଲମ ଏଇ ଯୋଉ ବ୍ୟକ୍ତି ସମାଜର ଦୁର୍ନୀତିକୁ ଅବଲୋକନ କରି କବି ପ୍ରାଣ ନିନାନ୍ଦିତ ହୋଇଯାଇଛି କିପରି ସଚେତନ କରିବା ପାଇଁ ସେ କଲମକୁ ପ୍ରୋତ୍ସାହନ ଦେଇଛନ୍ତି ହେ କଲମ ତୁ ତ ଚିର ବିପ୍ଳବ ସବୁଦିନ ପାଇଁ ଯେତେବେଳେ ଦେଶ ସ୍ୱାଧୀନତା ହୋଇନଥିଲା ତୁ ବିପ୍ଳବ କରିଥିଲୁ ଜନଜାଗରଣ ଆଣିଥିଲୁ ଲୋକମାନଙ୍କୁ ଉଷ୍ମତାକୁ ଶୀତଳ ଧମନୀରେ ଉଷ୍ମତା ଭରି ଦେଇଥିଲୁ ଆଜି କାହିଁକି ତୁ ନୀରବ ହେଇଯାଇଛୁ ହେ ଚିର ବିପ୍ଳବ ତୁ ଚିରଦିନରେ ବିପ୍ଳବ କରି ଆସୁଛୁ ଜନଜାଗରଣ ସୃଷ୍ଟି କରିଛୁ ହେଚିର ମୌନିକ ଆଜି କାହିଁ ତୁ ଚୁପ୍ ହେଇଯାଇଛୁ ତୁ କାହିଁକି ଆଜି ନୀରବ ହେଇଯାଇଛୁ ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ରହ ତୁମେ କବିଙ୍କର ସାଥୀ ଥିଲା କିଏ ନା କଲମ ଥିଲା ସାଥୀ ସାଙ୍ଗ ଥିଲା ଅନ୍ତରଙ୍ଗ ବନ୍ଧୁ ଥିଲା ଯିଏକି ମନର କଥା ତା ମାଧ୍ୟମରେ କବି ପ୍ରକାଶ କରିପାରୁଥିଲେ ତେଣୁ ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ରହ ସେ କବିଙ୍କର ସାଙ୍ଗ ଥିଲେ ସାଥୀ ଥିଲେ ଜୀବନ ଜୀବନେ ଜୀବନ ଜୀବନରେ ପ୍ରାଣ ପ୍ରାଣରେ ଯୁଗ ଯୁଗରେ ଯୁଗ ଯୁଗ ବ୍ୟାପୀ ଅହର ସବୁବେଳେ ସାଥୀ ହେଇ ରହିଥିଲେ ମୂଲ୍ୟ ତୁମର କେତୋଟି ପଇସା ତନୁତବ ଦୁର୍ବଳ କଲମଟି କିଣିବା ପାଇଁ ହେଲେ ପାଞ୍ଚ ଟଙ୍କା ଦେଲେ ଗୋଟେ କଲମ କିଣୁଛୁ ବା ତିନି ଟଙ୍କା ଦେଲେ ଗୋଟେ କଲମ କିଣୁଛୁ ଏଠି କବି କହିଛନ୍ତି ମୂଲ୍ୟ ତୁମର କେତୋଟି ପଇସା ମୂଲ୍ୟ ହେଲେ ପିଲାଟି ଦାମ ତାର ଦାମଟି କେତୋଟି ପଇସା ତନୁତାପ ଦୁର୍ବଳ ଆମେ ଦେଖ ଗୋଟିଏ ହାତରେ ଦୁଇଟା ଗୋଟିଏ ଆଙ୍ଗୁଠି ଚିପିକି ଆମେ ଲେଖିପାରୁଛେ ନାଇଁ କି ତେଣୁ ତନୁତାପ ଦୁର୍ବଳ ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ତଳ ତୁମେ ଛୋଟିଆ ହେଲେ ମଧ୍ୟ ଦୁର୍ବଳ ହେଲେ ମଧ୍ୟ ଅନେକ ଲୋକଙ୍କର ହୃଦ ମନ୍ଦିରକୁ ତୁମେ ଥରାଇ ଦେଇଛ ଆଉ ବନ୍ଧୁର ହେଲା କ'ଣ ପିଲାମାନେ ନା ବନ୍ଧୁର ହେଲା ଅସମ ତଳ ଅସତମ ଧରା ହେଲା ପୃଥିବୀ ପୃଷ୍ଠ ଅସମ ତଳ ହେଲା ଭୂଇଁ ନା ବନ୍ଧୁର ଅସମ ତଳ ପୃଥିବୀକୁ ତୁମେ ସମତଳ କରିଦେଇଛ କା ମଧ୍ୟରେ ଏଇ ସାଥୀ ମାଧ୍ୟମରେ କବି ନିଜର ମନୋଭାବକୁ ପ୍ରକାଶ କରି ଏଇ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ସମତା ପୃଥିବୀ ପୃଷ୍ଠରେ ଖେଳାଇ ଦେଇଛି ତେଣୁ ମୂଲ୍ୟ ତୁମର କେତୋଟି ପଇସା ତୁମ ମୂଲ୍ୟ ବହୁତ କମ୍ ହେଇପାରେ କିନ୍ତୁ ତୁମେ ମୂଲ୍ୟ କମ୍ ହେଲେ ମଧ୍ୟ ତୁମେ ଅମୂଲ୍ୟ କାରଣ ତୁମ ଶରୀର ଦୁର୍ବଳ ଅଟେ ତନୁ ହେଲା ପିଲାମାନେ ତନୁ ହେଲା କ'ଣ ନା ତନୁ ହେଲା ଶରୀର ଦୁର୍ବଳ ତବ ହେଲା କ'ଣ ନା ତବ ହେଲା ତୁମର ଶରୀର କ'ଣ ନା ତୁମର ମୂଲ୍ୟ ବହୁତ କମ୍ କିନ୍ତୁ ତୁମେ ଅମୂଲ୍ୟ ଅଟ ତୁମ ଶରୀରଟା ବହୁତ ପତଳା ଅଟେ ଦୁର୍ବଳ ତୁମେ ଅଟ କିନ୍ତୁ ତୁମେ କ'ଣ କରିଛ ଅନେକ ହୃଦ ମନ୍ଦିରକୁ ତୁମେ ଥରାଇ ଦେଇଛ କାହାକୁ ସୁଖ ଦେଇଛ ତ ଦୁଃଖରେ ଯିଏ ଅଛି ତାକୁ ସୁଖ ପ୍ରଦାନ କରିଛ ଅନ୍ୟାୟ ବିରୁଦ୍ଧରେ ତୁମେ ନ୍ୟାୟ ପ୍ରଦାନ କରିଛ ବନ୍ଧୁର ତଳ ଧରା ତମ ଏ ପୃଥିବୀ ପୃଷ୍ଠକୁ ତୁମେ ଅସମତଳ ପୃଥିବୀକୁ ସମତଳ କରିଦେଇଛ ସମସ୍ତଙ୍କୁ ନ୍ୟାୟ ସମତାରେ ତୁମେ ବାନ୍ଧି ପାରିଛ
ଆଜି ଯେତେବେଳେ ବନ୍ଦୀକି ତୁମେ ପ୍ରାନ୍ତନ ଉତ୍କଳେ ହେ କଲମ କଲମ ଯେତେବେଳେ ମୌନ ଅବଲମ୍ବନ କରିଦେଇଛି ସତୀକୁ ବାଧିଛି କବି ଏଠି କହିଛନ୍ତି ନିଜକୁ ହେ କଲମ ତୁମେ କାହିଁକି ବି ବନ୍ଦୀ ହେଇଯାଇଛ ତୁମେ ବନ୍ଦୀ ହେଇଯାଇଛ କି କୋଉଠି ପ୍ରାନ୍ତନ ପୂର୍ବକାଳୀନ ଉତ୍କଳ ଏଇ ଉତ୍କଳ କଙ୍ଗ ଉଡ୍ର ଏଇ ଆମର ରାଜ୍ୟରେ ବା ଦେଶରେ ତୁମେ କଣ କରୁଛ ନା କଣ ବନ୍ଦୀ ହେଇଛ କାରଣ ଯେତେବେଳେ ଆମ ଦେଶ ସ୍ଵାଧୀନତା ହେଇଥିଲା ହୋଇନଥିଲା ତୁମେ ଓଡ଼ିଆ ସୁପ୍ତ ଜାତିକୁ ତୁମେ ଜାଗରଣ କରୁଥିଲ ତାଙ୍କ ଭିତରେ ଚେତନା ଶକ୍ତି ଭରି ଦେଉଥିଲ ସେମାନେ ଯେପରି ସ୍ଵାଧୀନତା ଆଣି ଲାଗି ପଡ଼ିଲେ ତାଙ୍କ ଶୀତଳ ଧମରୀରୁ ଉଷ୍ମତା ଭରିଦେଲ ସେ ଜାଗତିଆ ହେଲେ ଉଠି ପଡ଼ିଲେ ଏବଂ ନିଜ ଦେଶ ମାତୃକା ପାଇଁ ବା ମାଟି ମା ପାଇଁ ଲଢ଼ି ବସିଲେ ତୁମେ କଣ ଆଜି ହେ କଲମ ତୁମେ କାହିଁ ଚୁପଚାପ ରହିଯାଇଛ ଏ ପୂର୍ବତନ ଉତ୍କଳରେ ତୁମେ କାହିଁ କେତେ ନୀରବ ହେଇଯାଇଛ ତୁମେ କଣ ବନ୍ଦୀ ହେଇଯାଇଛ ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ ଜାଗ୍ରତ କର ଉଠି ପଡ଼ ଜାଗ୍ରତ ସଚେତନ କର ଉତ୍ଥିତ କର ଉଦ୍ୟତ କର ଚେଷ୍ଟା କର ତରବର କର ଏମଡ଼ା ଜାତିକି ଥରେ ପିଲେ ମଡ଼ା ମଡ଼ା ମାନେ କଣ ମୃତ ପ୍ରାୟ ବ୍ୟକ୍ତିକୁ ଆମେ ମଢା କହୁ କିନ୍ତୁ ମଢା କଣ ନା ସୁପ୍ତ ହୋଇଥିବା ଶୋଇ ରହିଥିବା ଓଡ଼ିଆ ଜାତିକୁ ସେ ମଡା ବୋଲି କବି ଏଠି ସମ୍ବୋଧନ କରିଛନ୍ତି ଏ ମଡା ଜାତିକୁ ଶୋଇ ରହିଥିବା ଜାତିକୁ ଜନଜାଗରଣରେ ସାମିଲ ହେଉନଥିବା ଜାତିକୁ କବି ଏଠି କହିଛନ୍ତି ଏ ମଡା ଜାତିକି କଲମ ତୁ ତାକୁ ଜାଗରଣ ଦେ ଉଠେଇ ଦେ ସଚେତନ କର ଯେ ଦେଶ ମାତୃକାରେ ମାତୃ ମା ପାଇଁ ସେ ଲଢି ଉଠୁ ହେଲେ ଏ ଯୋଉ ଆମେ କବିତା ପଢ଼ିଲେ ସେ କବିତାରେ ଥିଲା ଚିର ପିଲାମାନେ ଲେଖ ଚିର ହେଲା କଣ ନା ଚିର ଚିର ଦିଟା ଅର୍ଥ ଅଛି ଗୋଟେ ଚହ ସେ ଚିର ଆଉ ଗୋଟେ ଚଦ୍ରିଗି ଚିର କିନ୍ତୁ ଚହ ସେ ଚିର ହେଲା କଣ ନା ସବୁଦିନ ପାଇଁ ଆଉ ଗୋଟେ ଚଦ୍ରିଗି ଚିର ଗାଈର ପନ୍ନା ବା ଗାଈର ଚେରଟାକୁ ଆମେ ସେ ଚିର ବୋଲି ଗ୍ରହଣ କରୁ ଚିର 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 ଅର୍ଥଗତ ପାର୍ଥକ୍ୟ ପିଲା ଆସିବ ନିଶ୍ଚିନ୍ତ କୋଶ୍ଚିନ୍ରେ ଚିର ଚିର ମାନେ କଣ ସବୁଦିନ ପାଇଁ ଅହର ପାଇଁ ଯେ ଥିଲା ରହିଛି ଆଉ ରହିବ ଚିରଦିନ ପାଇଁ ତେଣୁ କବିଙ୍କର ସାଥୀ ଥିଲା କିଏ ନା କଲମ ରହିଛି ରହିଥିଲା ଆଉ ରହିବ ମଧ୍ୟ କବି ନିଜର ମନୋଭାବକୁ ସେ କଲମ ମାଧ୍ୟମରେ ପ୍ରକାଶ କରି କଣ କରିଥିଲେ ଜନଜାଗରଣ ସୃଷ୍ଟି କରିଥିଲେ ସଚେତନତା ସୃଷ୍ଟି କରିଥିଲେ ମୌନୀ ଯେ କଥା ନ କହି ନୀରବ କଲମ ନିଜର ଭାବ ବ୍ୟକ୍ତ କରେ ନାହିଁ କିନ୍ତୁ ଲେଖନୀ ମାଧ୍ୟମରେ ଜନଜାଗରଣ ଆଏ ନିଜର ମନୋଭାବକୁ କବିଙ୍କର ମନୋଭାବକୁ ସେ କଲମ ମାଧ୍ୟମରେ ପରିପୁଷ୍ଟ କରେ ଧରା ଧରାଲା ପିଲେ ପୃଥିବୀ ଧରଣୀ ନାଇ ପ୍ରାନ୍ତନ ପୂର୍ବକାଳୀନ ଅତୀତର ବିପ୍ଲବ ଯେ ଆଲୋଡ଼ନ ସୃଷ୍ଟି କରେ ଜନଜାଗରଣ ସୃଷ୍ଟି କରେ ତନୁ ତନୁ ହେଲା କଣ ପିଲେ ତନୁ ହେଲା ଶରୀର ଦେହ ନାହିଁ ବନ୍ଧୁର ଅସମତଳ ଆବଡ଼ା ଖାବଡ଼ା ଅହର ସବୁବେଳେ ତେଣୁ ଏଇ ନୂତନ ଶବ୍ଦର ଅର୍ଥ ଜାଣିଲେ ପିଲାମାନେ ଚିର ଚିର ଚହ ସେଇ ଚିର ହେଲା ସବୁଦିନ ପାଇଁ ଚହ ଦିଗେଇ ଚିର ହେଲା ଗାଈର ପନ୍ନା ବା ଗାଈର ଚିର ଆଉ ମୌନୀ ନୀରବ ରହିବା ନୀରବ ନିଶ୍ଚଳ ଭାବରେ ନିଜର ନିଜକୁ ପରିପ୍ରକାଶିତ କରିବା ନୀରବ ଧରା ପୃଥିବୀ ମହି ପ୍ରାନ୍ତନ ପୂର୍ବକାଳୀନ ଅତୀତର ବିପ୍ଲବ ଆଲୋଡ଼ନ ସୃଷ୍ଟି କରେ ଉଷ୍ମତା ଭରି ଦିଏ ଜାଗରଣ ସୃଷ୍ଟି କରେ ଆଉ କଣ କରେ ନା ସଚେତନତା ଆଣିଦିଏ ଯେ କି ସତ୍ୟ ଧର୍ମ ନ୍ୟାୟ ପାଇଁ ଯିଏ ବିପ୍ଲବ କରେ ବା ସଂଘର୍ଷ କରେ ତନୁ ତନୁ ହେଲା ଶରୀର ବନ୍ଧୁର ହେଲା କଣ ଅସମତଳ ଆବଡ଼ା ଖାବଡ଼ା ସମତଳ ସମାନ ନଥାଏ ଅହର ସବୁବେଳେ ପିଲାମାନେ ଲେଖୁଥିବ ଆମେ ପର ଯିବା ପର କବିତା ଗୁଡିକୁ ଦେଖିବା ନାଇ ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା ତୁମର ତୀକ୍ଷ୍ଣ ମନରେ ଫୁଟିଛି କେତେ ମୋର ମନ ଲେଖା କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ ଧରିଚ ଅଳିକ ଧରଣୀ ବୁକରେ କେତେ ସୁଧା କେତେ ବିଷ ଆଜି ଏତେବେଳେ ହେ କଲମ ବାରେ ଚର ଚର ଚାଲ ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା କବିଙ୍କର ମୁଁ ତୁମକୁ କହିଦେଲି କବିଙ୍କର ବିଶ୍ୱସ୍ତ ସଖା ହଉଛି କିଏ ନା ସେଇ କଲମ କବିଙ୍କର ଅତି ଆପଣାର ବନ୍ଧୁ ଥିଲା ସେଇ କଲମ ଆଉ ଅତି ବିଶ୍ୱାସୀ ସଖା କାରଣ କବି ଦୁର୍ନୀତି ବିରୁଦ୍ଧରେ ଯାହା ସେ ଲେଖୁଥିଲେ କଲମ ମାଧ୍ୟମରେ ତାହା ପ୍ରକାଶ କରୁଥିଲେ ଅତି ଆପଣାର ବନ୍ଧୁ ମମ କବିଙ୍କର ଅତି ଆପଣାର ବନ୍ଧୁ କିଏ ପିଲେ ଥିଲେ ନା କବିଙ୍କର ଅତି ଆପଣାର ବନ୍ଧୁ ଥିଲା କିଏ ନା ସେହି କଲମ ଅତି ବିଶ୍ୱାସୀ ସାଥୀ ସଖା କିଏ ଥିଲା ସଖା ସାଥୀ ବନ୍ଧୁ କିଏ ଥିଲା ଅତି ବିଶ୍ୱାସୀ କିଏ ଥିଲା ନା ସେହି କଲମ ଥିଲା କବିଙ୍କର ଅତି ଆପଣାର ବନ୍ଧୁ ଥିଲା ସେହି କଲମ ଅତି ବିଶ୍ୱାସୀ ସଖା ମଧ୍ୟ ଥିଲା ସେହି କଲମ
तुम्हारा तीक्ष्ण मन रे फुटिछि केते मोर मन लेखा एटी कवि गोदावरी से महापात्र कहउचेंदी तुमर तुमर तीक्ष्ण मन रे कोन करछि ना मोर मन लेखा सब फुटी उठिछि मु मन रे लेखा को तुम माध्यम रे तुम तीक्ष्ण मन रे मु कोन करे ताहा परिप्रकाशित करे तनो अति आपणार बंधु मामा अति मे हउछ मोर अति आपणार बंधु अति विश्वासी सखा तुमे मोर अति विश्वासी सखा तेणु तुमरा तीक्ष्ण मुनरे पड़ी तुमरा तीक्ष्ण मुनरे कलमर मुनरे कलमर लेखा द्वारा कविंकर मनोभाव प्रकाशित हो करी मुखरी तो केते पुरातन बरीच अमर जस कारण अन्याय विधेय केमती राजा मानकर स्वच्छाचार भाव आउ असामाजिक व्यक्ति मानकर अपमिश्रण व्यवसायी मानकर अपमिश्रण विरुद्ध तुम्हे स्वर उत्तोलन करिछ कवि जोटि दुर्नीति देखिछन से व्यतीत हो पड़ी निजर मनोभाव प्रकाश करवाई से कलम सहायता नहीं छंदी कलम माध्यम रे से कौन करछन्दी ना करी मुखरित केते पुरत कहा को काको मुखरित करछन्दी प्रस्फुटित करछन्दी पूरा तल पूरा हला गां तल हला भुई गां गंडा को से कौन करछन्दी मुखरित करछन्दी आ ता माध्यम रे से कौन करछन्दी आज तांको लेखा जे आमे से आज मरी अमर अछन तांको लेखक आमे पढ़ी तांको आज मने पकौ जे से मरी मध्ये आज अमर तेणु से जे लेखा माध्यम रे से कौन करथले केते पूरा तळ को कौन करथले ना प्रकाशित करथले पूरा तळ को मुखरित करथले जहा द्वारा से कौन करथले बरिच वरण करिच अमर जस कीर्ति बाना उड़ेई रहिच अमर जस को लाभ करिच तेणु से कलम माध्यम रे कलम तीक्ष्ण मुनरे कविंकर मन लेखा प्रकाशित होई एवं तार कलमर लेखा माध्यम रे केते पुरतल को कोन करचंदे मुखरित करचंदे जहा द्वारा कवि कोन होई छन अमर जस लाभ करचंदे मरिका जे अमर होई छंते धरी चौलिक धरणी बुक रे केते सुधा केते विष ए धरणी जे दुई दिन आज अछि हुए तो काली नथि आमे होछ दुई दिन रो अतिथि तेणु धरी चौरिक अलिक है मिथ्या धरणी यही धरणी अलिक खेणी पाई कौन कर तुम्हें क्या अमृत दान कर दुर्नीति विरुद्ध स्वर उत्तोलन करताड़ित कर विष भरी दे तेणु करी मुखरित केते पुरतल बरीच अमर जस धरी चौलिक धरणी बुकरे केते सुधा केते विष ये पिला मैंने सुधा मान कौन ना सुधा मान अमृत सुधा मान कौन ना पिले अमृत विष हला कौन ना विष हला गरल विष विष ये पिले टे अर्थात पार्थक्य आस सुधा सुधा ए सुधा हला अमृत आ सुधा हला बरम तेणु ये विष हला कौन विष विष बस बि मुदनेस विष हला कौन गरल जहाँ पान कले मनुष्य मृत्यु बरण कै आउटा विष बस बि दंती विष हला कौन पद्मर नाड़ नाई हौ धरीच अलिक अलिक हला कौन पिले ना अलिक हला मिथ्या हला प्रवंचना छड़ना धरीच अलिक धरणी बुकरे यही धरणी बुकरे तुम तुम तीक्ष्ण मुनरे केते मोर मन लेखा प्रकाशित करिछ जहा फल पूरा तल को तुम मुखरित करिछ एवं अमर जस मध्य लाभ करिछ तन धरीच धरीच धारण करिछ अलिक धरणी बुकरे केते सुधा केते विष यही धरणी बुकरे मिथ्या संसार रे केते केते हृदय रे बुकरे ना हृदय रे कौन कर अमृत देच काहाकु मध्य विष दान करिछ बा दुर्नीति विरुद्ध स्वर उत्तोलन करी उचित न्याय प्रदान करिछ आज ये हे कलम बारे चर चर चल हे कलम संबोधन ये कवि कहते हे कलम बारे चर चर चल तुम्हें चलचंचल हो चल जाग्रत कर उद्यत कर मुक्ति द्वार कल तुम्हें भी जाग्रत कर दियो लोक मान सुप्त जनता को टिके चेते दियो उत्थित करा उद्यत करा चेष्टा करा तत्पर करा मुक्ति द्वार खोल आज ज्ञान अंधकार भितर जो लोक अच्छा ज्ञान आलोक वर्ती आड़ को मुहाई दियो तुमको सचेतन कर ठीक मार्ग को आने पर तुम्हें सजग हो जाओ पे तार किसी शब्द आम देखा पूरा तल नहीं पूरा तल पूरा पूरा तो मुझे कहती ये ना डबल डबल अच्छी केमती पूरा पूरा तल है नगर बा ग्राम पूरा पूरा दीटा अर्थ आसे पे मैंने यहाँ पस पूरा है ग्राम बा नगर आ गोटे पदुर्ग पूरा अच्छी पदुर्ग पूरा हूँ कौन ना पिठा भितर मंडा पिठा भितर जो पूरा दि जाए नड़िया तेणु पूरा पूरा ये पूरा है कौन पूरा मान नगर बा ग्राम पूरा तल तल है भूई बा ग्राम नगर नगर परेषित पूरा तल गाँ पल्ली गाँ गंडा इत्यादि को नगर बा ग्राम को पूरा है कौन ये पिठार पूरा यहाँ पूरा पिठार पूरा पिठा भितर जो अंशा रही था पूरा तल नगर बा ग्राम बरीच बरण करीच जश कीर्ति ख्याति अर्जन करीच अलिक है खेणिक बा मिथ्या बुकु
ବୁକୁ କେତେ ଲେଖନୀ ମାଧ୍ୟମରେ କଣ କରିଛ, ନିଛକ ପ୍ରତିଛବି ଆଙ୍କି ଦେଇଛ, ଅନେକଙ୍କ ବୃକକୁ ବିରାଡ଼ିତ କରିଛ, ଆଉ ଅନେକଙ୍କୁ ଶାନ୍ତି ପ୍ରଦାନ କରିଛ। ବୁକୁ ବୁକୁ ହେଲା କଣ, ହୃଦୟ ବା ଛାତି, ସୁଧା ଏଠି ହେଲା ଅମୃତ, ଏଠି ହେଉଛି ପୁର, ପଦ୍ରୁଗପୁର ହେଲା ପହର୍ଷ ପୁର ହେଲା ନଗର ବା ଗ୍ରାମ, ପଦ୍ରୁଗପୁର ହେଲା କଣ ନା ପିଠାର ପୁର। ତାପରେ ହେଲା ସୁଧା, ସୁଧା ସୁଧା କହୁଥିଲି, ସୁଧା ଦନ୍ତେଶ ସୁ ଧା କା ଧା, ସୁଧା ହେଲା ଅମୃତ, ଆଉ ଗୋଟା ସୁଧା ହେଲା ବରଂ ବା କିନ୍ତୁ। ଏବେ ଆମେ ପିଲାମାନେ କିଛି ସେହି କବିତା ଭିତରୁ ଆମେ କିଛି ପ୍ରଶ୍ନ ତିଆରି କରିଛେ, ଏବେ ଦେଖିବା ପିଲାମାନେ। ନାଇଁ ଏଇ ଯୋଉ ହେ ମୋର କଲମ କବିତାର କବି କିଏ, ହେ ମୋର କଲମ କବିତାର କବି କିଏ, ଗୋଦାବରୀ ମହାପାତ୍ର, ଗୋଦାବରୀ ମହାପାତ୍ର, ଭେରି ଗୁଡ୍, ଗୋଦାବରୀ ମହାପାତ୍ର। ନାଇଁ ଧନ୍ୟବାଦ, ଗୋଦାବରୀ ମହାପାତ୍ର। ହେ ମୋର କଲମ କବିତାର କବି କିଏ, ନା ହେ ମୋର କଲମ କବିତାର କବି ହେଉଛନ୍ତି ଗୋଦାବରୀ ମହାପାତ୍ର। ପିଲାମାନେ ଲେଖୁଥ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆଣିତ, ଯେମିତି ହେ ମୋର କଲମ, ହେ ମୋର କଲମ, ହେ ମୋର କଲମ, ଧନ୍ୟବାଦ, ହେ ମୋର କଲମ, ହେ ମୋର କଲମ, ହେ ମୋର କଲମ। ହଁ ଧନ୍ୟବାଦ, କବିତାଟି କବିଙ୍କର ହେ ମୋର କଲମ ପୁସ୍ତକରୁ ଅଣା ଯାଇଛି, କବିତାଟି କବିଙ୍କର ହେ ମୋର କଲମ ପୁସ୍ତକରୁ ଆନିତ। କବିଙ୍କର ପ୍ରଥମ କବିତାର ନାମ କଣ, କବି ଯୋଉ କବିତା ଲେଖିଥିଲେ ଉଠ କଙ୍ଗାଳ, ଉଠ କଙ୍ଗାଳ, ଉଠ କଙ୍ଗାଳ, ଉଠ କଙ୍ଗାଳ, ନାଇଁ ବାଣପୁର, ବାଣପୁର 1914 ବାଣପୁର 1914 ମସିହାରେ ମାତ୍ର 13 ବର୍ଷ ବୟସରେ ଛାତ୍ର ଜୀବନରେ ସେ ଏକ ପୁସ୍ତକ ଲେଖିଥିଲେ, କବିତାଟି ଲେଖିଥିଲେ ଯାହାର ନାମ ହେଲା ବାଣପୁର। 1914 ମସିହାରେ ତା ଲିଖିତ କରିଥିଲେ, ନାଇଁ ଛାତ୍ର ଅବସ୍ଥା ଥିଲା ସମୟରେ। କବିଙ୍କର ପ୍ରଥମ କବିତାର ନାମ ହେଲା କଣ ନା ବାଣପୁର। କବି କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି, ପିଲାମାନେ ପଢିଲା ବେଳେ ମୁଁ କହୁଥିଲି ଚିର ବିପ୍ଳବୀ ଆଉ କଲମକୁ, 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 ଧନ୍ୟବାଦ, କଲମକୁ ଧନ୍ୟବାଦ। କବି କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି, କିଏ ଚିର ବିପ୍ଳବ କରେ ନା କଲମ, ଧନ୍ୟବାଦ ପିଲାମାନେ। କବି କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି। ହେ ମୋର କଲମ କବିତାର କବି ହେଲେ କିଏ ତାହେଲେ, ନା ଗୋଦାବରୀ ମହାପାତ୍ର। କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନିତ, ନା କବିତାଟି କବିଙ୍କର ହେ ମୋର କଲମ ପୁସ୍ତକରୁ ଆନିତ। କବିଙ୍କର ପ୍ରଥମ କବିତାର ନାମ କଣ, ନା କବିଙ୍କର ପ୍ରଥମ କବିତାର ନାମ ହେଲା ବାଣପୁର। କବି କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି, କିଏ ଚିରଦିନରେ ବିପ୍ଳବ କରିଆସିଛି, ଚିର ସବୁଦିନ ପାଇଁ ବିପ୍ଳବ କରିଆସିଛି, ନା କବି କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି। ଏବେ ଯିବା ଆଗକୁ, କଲମ ତାର ମୁନରେ କାହାକୁ ଥରାଇ ଦେଇଛି ବୋଲି କବି କହିଛନ୍ତି, କେଉଁମାନଙ୍କୁ ଥରାଇ ଦେଇଛି, କଲମ ତାର ମୁନରେ କାହାକୁ ଥରାଇ ଦେଇଛି ବୋଲି କବି କହିଛନ୍ତି, କାହାକୁ ଥରାଇ ଦେଇଛନ୍ତି, ବାରବାର କେତେ ହୃଦୟ ମନ୍ଦିରକୁ ଥରାଇ ଦେଇଛି, ନାଇଁ ଧନ୍ୟବାଦ। କଲମ ତାର ମୁନରେ ଲୋକଙ୍କର ହୃଦୟ ବନ୍ଧୁର ଧରାତଳ ଥରାଇ ଦେଇଛି, କଲମ ତାର ମୁନରେ କାହାକୁ କାହାକୁ ଥରାଇ ଦେଇଛି, ନା କଲମ ତାର ମୁନରେ ଲୋକଙ୍କର ହୃଦୟ କେତେ ହୃଦୟ ମନ୍ଦିରକୁ ଆଉ ବନ୍ଧୁର ଧରାତଳକୁ ମଧ୍ୟ ଥରାଇ ଦେଇଛି ନିଜ ଲେଖନୀ ମାଧ୍ୟମରେ। କଲମ ତାର ମୁନରେ ଲୋକଙ୍କର ହୃଦୟ ବନ୍ଧୁର ଧରାତଳକୁ ଥରାଇ ଦେଇଛି। କବି କଲମକୁ କଣ କରିବାକୁ ଆହ୍ୱାନ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବେଳାବାଲ, ଜାଗ୍ରତ କର, ଉଦ୍ୟତ କର, ଏ ମଣା ଜାତିକି ଥରେ, ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କମଲକୁ ଆହ୍ୱାନ କହିଛନ୍ତି। ଧନ୍ୟବାଦ, ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। କବି କଲମକୁ କଣ କରିବାକୁ ଆହ୍ୱାନ ଦେଇଛନ୍ତି, ନା ମଣା ସମାନ ଏ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ ଦେଇଛନ୍ତି।
ମଡା ସମାନ ମଡା ନୁହେଁ ବୋଲେ ସବୁ ତ ମଣିଷ ମୃତ ହେଲେ ସବୁ ହୁଏ କିନ୍ତୁ ମଡା ଯିଏ ଚେହିଁକି ରହିଥାଏ କିନ୍ତୁ ନିଜକୁ ଜାଗ୍ରତ କରିପାରେ ନାହିଁ। ମଡା ସମାନ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ ଦେଇଛନ୍ତି। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି। କଲମଟି କବିଙ୍କର ଅତି ଆପଣାର ବନ୍ଧୁ ବୋଲି କବି କହିଛନ୍ତି। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି ନା କଲମଟି ଅତି ଆପଣ କଲମଟି କବିଙ୍କର ଅତି ଆପଣାର ବନ୍ଧୁ ବୋଲି କବି କହିଛନ୍ତି। ଧନ୍ୟବାଦ, ବହୁତ ସୁନ୍ଦର। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି ନା ଅତି ଆପଣାର ଆଉ ବିଶ୍ୱାସୀ ସଖା, ଦିଟା ୱାର୍ଡ ପିଲେ ଅତି ଆପଣାର ବିଶ୍ୱାସୀ ସଖା ବୋଲି କବି କହିଛନ୍ତି। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି ନା କଲମଟି ଅତି ଆପଣାର ବିଶ୍ୱାସୀ ସଖା ବୋଲି କବି କହି ଛନ୍ତି। କଲମ କଣ କହି ଅମର ଯଶ ବରଣ କରିଛି ଗୁରୁଣ୍ଡିଆ? କଲମ କଣ କହି ଅମର ଯଶ ବରଣ କରିଛି ବୋଲି ପୋଲିସ ହାଇସ୍କୁଲ ରାଉରକେଲା। କଲମ କଣ କହି ଅମର ଯଶ ବରଣ କରିଛି ନା କଲମ ତାର ମୁନରେ, କଲମ ତାର ମୁନରେ କବିଙ୍କର ଅନେକ ମନଲେଖା ପ୍ରକାଶ କରି ଅମର ଯଶ ବରଣ କରିଛି। ଆଉ ଟିକେ ପିଲେ ଦେଖ ଆଉଥରେ ଯିବା, କଲମ ତାର ମୁନରେ କାହାକୁ ଥରାଇ ଦେଇଛି ବୋଲି କବି କହିଛନ୍ତି ନା କଲମ ତାର ମୁନରେ ଲୋକଙ୍କର ହୃଦୟ ଓ ବନ୍ଧୁର ଧରା ତଳ ବନ୍ଧୁର ଧରା ତଳକୁ ଥରାଇ ଦେଇଛି ବୋଲି କବି କହିଛନ୍ତି। କଲମ ତାର ମୁନରେ ଲୋକଙ୍କର ହୃଦୟ ବନ୍ଧୁର ଧରା ତଳକୁ ଥରାଇ ଦେଇଛି ବୋଲି କବି କହିଛନ୍ତି। କବି କଲମକୁ କଣ କରିବାକୁ ଆହ୍ୱାନ ଦେଇଛନ୍ତି? କବି କଲମକୁ କଣ କରିବାକୁ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ, ବହୁତ ସୁନ୍ଦର। ମଡା ସମାନ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ ଦେଇଛନ୍ତି। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ଅତି ଆପଣାର ଓ ବିଶ୍ୱାସୀ ସଖା ବୋଲି କହିଛନ୍ତି। କଲମଟି କିଭଳି ଆପଣାର ଓ ବିଶ୍ୱାସୀ ସଖା ବୋଲି କହିଛନ୍ତି। ହଁ, ବହୁତ ସୁନ୍ଦର। ଅତି ଆପଣାର ଓ ବିଶ୍ୱାସୀ ସଖା ବୋଲି କହିଛନ୍ତି। ଧନ୍ୟବାଦ। କଲମ କଣ କରି ଅମର ଯଶ ବରଣ କରିଛି? କଲମ କଣ କରି ଅମର ଯଶ ବରଣ କଲା ନା କଲମ ପ୍ରକାଶ କରି ଅମର ଯଶ ବରଣ କରିଛନ୍ତି? କଲମ ତାର ମୁନରେ କବିଙ୍କର ଅନେକ ମନଲେଖା ପ୍ରକାଶ କରି ଅମର ଯଶ ବରଣ କରିଛି। ଧନ୍ୟବାଦ। ଏବେ ପିଲାମାନେ ଟିକେ ଯିବା, ଅର୍ଥଗତ ପାର୍ଥକ୍ୟ ଲେଖ। ଏଟା ହେଲା ଚିର ଆଉ ଚିର, ପସୁ ପୁର, ପ ଦୁର୍ଗ ପୁର, ବ ହସେଇ ମୁଦ୍ରେଶ, ଆଉ ବ ହସେଇ ଦନ୍ତେଶ। ପିଲାମାନେ ପଢିଲା ବେଳେ ବି କହିଥିଲେ ଚିର ଚିର, ଚ ଦୀର୍ଘେ ଚିର, ଚ ହସେଇ ଚିର, ନାଇଁ ଆର ଅର୍ଥ କଣ? ଚ ଦୀର୍ଘେ ଚିର, ଚ ଦୀର୍ଘେ ଚିର ଅର୍ଥ କଣ? ଚିର ଚିର, ଏଟା ଚ ଦୀର୍ଘେ ଚିର ହେଲା ଗାଈର ପନ୍ନା ବା ଚେର, ଆଉ ଚ ହସେଇ ଚିର, ଚିରମାନେ ସବୁଦିନ ପାଇଁ, କବି କରିଥିଲା ସବୁଦିନ ପାଇଁ, ସବୁଦିନ ପାଇଁ। ଧନ୍ୟବାଦ। ଚିର ହେଲା ଗାଈର ପନ୍ନା ବା ଚିର, ଆଉ ଆଉ ଗୋଟେ ହେଲା କଣ ନା ଏଟା ହେଲା ଏଇ ଚିର ମାନେ ହେଲା କଣ ନା ଚିର, ଛଅ ଦିଗେ ଚିର ହେଲା ଗାଈର ପନ୍ନା ବା ଚିର, ଆଉ ଛଅ ସେ ଚିର ହେଲା ସବୁ ଦିନ। ତାପରେ ପସ ପୁର, ପୁର ହେଲା କଣ ନଗର, ଗ୍ରାମ ବା ନଗର, ଆଉ ଗୋଟେ ପୁର ହେଲା ପିଠାର ପୁର, ପିଠାର ପୁର। ଧନ୍ୟବାଦ, ପିଠାର ପୁର। ତାପରେ ହେଲା ବିଷ, ବସେ ବି ମୁଦିନେଶ, ବିଷ ମାନେ କଣ? ବିଷ ବା ଗରଳ, ଆଉ ଏ ବିଷ ବସେ ବି ଦନ୍ତେଶ, ଏଟା ହେଲା ପଦ୍ମ ନଡ଼। ଏବେ ଦେଲା ବିଭିନ୍ନ ଅର୍ଥ। ଧନ୍ୟବାଦ, ପଦ୍ମ ନଡ଼।
ବିପରୀତାର୍ଥ ବୋଧକ ଶବ୍ଦ ଲେଖ ଯେମିତି ଦୁର୍ବଳ ଦୁର୍ବଳର ବିପରୀତ ବୋଧ କଣ ସୁସ୍ଥ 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 ହଁ ସୁସ୍ଥ ହବ ସବଳ ସୁସ୍ଥ ହବ ସବଳ ବି ହବ ଜାଗ୍ରତ ଉନ୍ନତ ଉନ୍ନତ ନାଇଁ ସେଟା ସମାନ ସମାନ ଅର୍ଥ ହେଇଯାଉଛି ଥିଲେ ଜାଗ୍ରତ ହେଲା ଜାଗ୍ରତ ରହିଛି ହଁ ଜାଗ୍ରତ ହେଲା ତାର ବିପରୀତ ହେଲା କଣ ସୁପ୍ତ ଶୋଇଯାଇବା ଜାଗରଣ ସୁପ୍ତ ଧନ୍ୟବାଦ ତାପରେ ହେଲା ଆପଣା ଆପଣ ମାନେ ନିଜର ଆଉ ଗୋଟେ କଣ ପର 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 ଧନ୍ୟବାଦ ବହୁତ ସୁନ୍ଦର ତାପରେ ହେଲା ବିଶ୍ୱାସୀ ବିଶ୍ୱାସୀର ବିପରୀତ କଣ ନିଷ୍ଠୁର ଚିର ହେଲା ଚୌଧୁରୀ ଚିର ହେଲା ଗାଈର ପନ୍ନା ବା ଚେର ଚିର ହେଲା ଚଷେ ଚିର ହେଲା ସବୁ ଦିନ ତାପରେ ପଶ ପୁର ପୁର ହେଲା ଗ୍ରାମ ବା ନଗର ଆଉ ଦେଲା ପଦୃଗ ପୁର ହେଲା ପିଠାର ପୁର ତାପରେ ହେଲା ବସ ବି ମୁଦ୍ନେଶ ହେଲା ବିଶ୍ୱ ବା ଗରଳ ଆଉ ବସ ବି ଦନ୍ତେଶ ହେଲା ପଦ୍ମର ନାଡ଼ ଏଇଟା ବିପରୀତ ଅର୍ଥବୋଧ ଶବ୍ଦ ଲେଖିବା ଦୁର୍ବଳ ହେଲା କଣ ଦୁର୍ବଳ ସବଳ ସବଳ ଜାଗ୍ରତ ସୁପ୍ତ ସୁପ୍ତ ଆପଣା ଆପଣା ପର ପର ଧନ୍ୟବାଦ ପର ବିଶ୍ୱାସୀ ଅବିଶ୍ୱାସୀ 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 ଥ୍ୟାଙ୍କ ୟୁ ପ୍ରତିଶବ୍ଦ ଲେଖିବା ତନୁ ତନୁ ମାନେ କଣ କିଲେ ତନୁ ଶରୀର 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 ବା ଦେହ ଶରୀର ବା ଦେହ ସୁଧା ହଁ ଧରା ଅର୍ଥ ପୃଥିବୀ ହଁ ପୃଥିବୀ ଆଉ ଧରଣୀ ହବ ମୟୀ ହବ ନାଇଁ ହଉ ସୁଧା ସୁଧା ଅମୃତ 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 ଧନ୍ୟବାଦ ବିଷ ଗରଳ ବିଷ ହେଲା ଗରଳ ଏବେ ପିଲାମାନେ ଦେଖିବା ସ୍ତମ୍ଭ ମିଳନ କରିବା ନାହିଁ କସ୍ତମ୍ଭ କସ ମିଳେଇବା ଏବେ ହେଲା ତନୁ ତନୁ ସହିତ କୋଉଠିକି ଯିବ ପିଲେ ତନୁ କଣ ତନୁ ମନ୍ଦିର ନା ତନୁ ଯଶ ନା ତନୁ ଦୁର୍ବଳ ନା ତନୁ ଧରଣୀ ତନୁ ଦୁର୍ବଳ ଦୁର୍ବଳ ତନୁ ହେଲା ହଁ ତନୁ ହେଲା ତନୁ ତବ ଦୁର୍ବଳ ମୂଲ୍ୟ ବା କେତୋଟି ପଇସା ତନୁ ତବ ଦୁର୍ବଳ ତନୁ ହେଲା ଦୁର୍ବଳ ହୃଦ ମନ୍ଦିର ହୃଦ ମନ୍ଦିର ଧନ୍ୟବାଦ ହୃଦ ମନ୍ଦିର ଅଳିକ ଅଳିକ ମାନେ କଣ ମିଥ୍ୟା କ୍ଷଣିକ ନାଇଁ ଅଳିକ କିଏ ଧରଣୀ ଧରଣୀ ଅଳିକ ଧନ୍ୟବାଦ ଧରଣୀ ଅଳିକ ଧରଣୀ ଅମର ଯଶ ଅମର ଯଶ ଅମର ଯଶ ହେଲା ପିଲେ ଏବେ ଯିବା ପ୍ରତିଶବ୍ଦ ହେଲା ତନୁ ଶରୀର ଦେହ ଆଉ ସୁଧା ହେଲା ଅମୃତ ଧରା ହେଲା ପୃଥିବୀ ଧରଣୀ ବିଷ ଏଠି ବିଷ ହେଲା କଣ ନା ଗରଳ ବିଷ ହେଲା ଗରଳ ତାପରେ ହେଲା କଷ୍ଟ ହଁ ଗରଳ ତନୁ ହେଲା ଦୁର୍ବଳ ହୃଦ ମନ୍ଦିର ଅଳିକ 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 ଧରଣୀ ଆଉ ଆମର ଧରଣୀ ଯଶ ଧନ୍ୟବାଦ ପିଲାମାନେ ଏବେ ତୁମର ଗୃହ କାର୍ଯ୍ୟ ପିଲାମାନେ ଏ କ୍ୱେଶ୍ଚିନ୍ କି ଲେଖ କଲମକୁ ଚିର ବିପ୍ଳବୀ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଲେଖ କଲମକୁ କବି ଚିର ବିପ୍ଳବୀ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବା ଉଦ୍ଦେଶ୍ୟ କଣ ତାହା ଲେଖିକିନା ତୁମର ସବଜେକ୍ଟ ଟିଚରଙ୍କୁ ଦେଖେଇବ